ଜେଜେମା ଜେଜେମା ସମସ୍ତେ ଯାଇଥିଲା। ମନ୍ଦିର ବହୁତ ସୁନ୍ଦର ହେଇଥିଲା। ଆମେ ଭୋଗ କଲୁ। ଆମେ ମନ୍ଦିର ଚାରିଆଡ଼େ ବୁଲୁଥିଲୁ। ଆମେ ଭୋଗ ଖାଇଥିଲୁ। ଆମେ ଚକୋଲେଟ୍ ଆଣିଥିଲୁ, ନଡ଼ିଆ, ଧୂପ ଆଉ କଦଳୀ, ସେଉ ଆଉ ଲଡୁ ଆହୁରି ଆରି ଫଟୋ ଉଠେଇଲି। ଆମେ ସନ୍ଧ୍ୟାକୁ ଭୋଗ ଦେଇଥିଲୁ। ଆଜି ନାଗ ସାପ ଢେର ଦେଖିଲୁ। ଆମେ ଦୀପ ଜଳାଉଥିଲୁ। ନାନୀ ଘରେ ଆସିକି ଖାଇଲୁ। ନାନୀ ଘରେ ଆସିକି କଣ କଲୁ ଆହୁରି ମ୍ୟାନ୍ ଆହୁରି ସୁପରମ୍ୟାନ୍ ସବୁ ନେଇକି ଆସିଲୁ। ମନ୍ଦିରଟା ଏଟା କେମିତି ହେଲା ଆପଣ କୁହନ୍ତୁ। Thank you, ସାଙ୍ଗମାନେ। ଟା ଟା।